आम परिवेश रे अनेक प्रकार पक्षी मान बास करती। केतक पक्षी निर्भय आमर घर निकटवर्ती रे उड़ी बुलु थांते। बेले बेले से माने खाद्य अन्वेषण रे बुली बुली आहार न पाई भूकिला पेटे रही जाते। सेथिपाई किछि खाइबा आशारे जनबसति निकटକୁ ସେମାନେ ଚାଲି ଆସନ୍ତି। କିଛି ପକ୍ଷୀପ୍ରେମୀ ଦୟାଳୁ ମଣିଷ ପକ୍ଷୀମାନଙ୍କର ଏହି ଦୁଃଖଦ ଭାବନାକୁ ବୁଝିପାରନ୍ତି ଓ ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି। ଭୋକିଲା ପକ୍ଷୀମାନଙ୍କୁ ଖାଦ୍ୟ ଦେବା ଏକ ମାନବିକ କର୍ତ୍ତବ୍ୟ ଅଟେ। ପଶୁପକ୍ଷୀମାନଙ୍କ ପ୍ରତି ଦୟା ମନୋଭାବ ଗୋଟିଏ ଭଲ ଗୁଣ ମଧ୍ୟ ଅଟେ। ଗ୍ରୀଷ୍ମ ଋତୁ ଆସିଲେ ପକ୍ଷୀମାନେ ତୁଷାର୍ଥ ହୋଇ ପାଣି ପାଇଁ ଡହଳ ବିକଳରେ ଉଡ଼ି ବୁଲନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାତ୍ରଟିରେ ପାଣି ରଖିଦେଲେ ସେମାନେ ପିଇ ଦେଇ ପୁଣି ଉଡ଼ିଯାଆନ୍ତି। ମଣିଷ ସହିତ ପଶୁପକ୍ଷୀ ସମସ୍ତ ପ୍ରାଣୀମାନଙ୍କୁ ନେଇ ଆମର ଏ ସୁନ୍ଦର ପୃଥିବୀ। ତେଣୁ ସେମାନଙ୍କର ସୁରକ୍ଷା ଯତ୍ନ ସାହାଯ୍ୟ ମଣିଷର କର୍ତ୍ତବ୍ୟ ଅଟେ।